ଦର୍ଶକ ବନ୍ଧୁ ଦେଖନ୍ତୁ ଗୋଟେ ଛୋଟ ପିଲା ଯିଏକି ଡିଜେ ଗାଡ଼ି ତିଆରି କରୁଛି। ହେଲେ ଏଇଟା ଆପଣ ଲାଇକ୍ କରିବେ, ମୁଁ ଆପଣ ରିକ୍ୱେଷ୍ଟ କରି କହୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ତା ଗାଣ୍ଡିକି ଟିକେ ସରି ତା ପଛପଟୁ ଯେଉଁ ବେଲ୍ ଆଇକନ୍ଟା ଚିପି ଦେବେ। ସେ ଜୋର ନାଇଁ ସେ ଯାହା ରହୁ ତୁ ତ କରୁଛୁ ନା ଟେକ୍ନିସିଆନ୍, ଜଷ୍ଟ ଟେକ୍ନିସିଆନ୍। କି ଟାଇପ୍ର ଲାଇଟ୍ ବଢ଼ିଆ ହେଉଛି। ଏ ଲାଇଟ୍ କେତେ ପଇସା? ମାତ୍ର 1,500 ଟଙ୍କା। 15 ଟଙ୍କା ହେଲା? 1,500। ଆଚ୍ଛା 1,500। କଣ ଭାବୁଛ? ଏଇଟା ମାନେ ପଛ ମାନେ 200 ବର୍ଷ ତଳର ଶଗଡ଼ ଗାଡ଼ି ଭଳିଆ ଦେଖାଯାଉଛି। ଆରେ ଏଇଟା ଆମ ପୁରା ଗାଡି। ନା ନା ଏଇ ଯୋଉ ଡାଲାଟା ତିଆରି ହେଇଛି, ନା ନା ଏଇଟା କଣ କହିଲ, ଏଇଟା ଆମର ଯୋଉ ବୁଢୀ ଲୋକ ବୁଢା ଲୋକ ବାହା ହନ୍ତି ତାଙ୍କ ପାଇଁ ଏଇଟା। ଓ ବୁଢ଼ୀ ବୁଢ଼ା ଲୋକ ପାଇଁ ତାଙ୍କ ପାଇଁ କିନ୍ତୁ ବଢ଼ିଆ ହେଇଛି। କଣ ହଇରାଣ ତାଙ୍କର କଣ ଫ୍ରେଣ୍ଡସିପ୍ ହବ ନା କଣ? ହଳଦିଆ ଗୋଲାପ ଫୁଲ କଣ ଦିଆହେଇଛି ତାଙ୍କ ଭିତରେ? କଣ ଫ୍ରେଣ୍ଡସିପ୍ ବାହାଘର ହବ ନା ଫ୍ରେଣ୍ଡସିପ୍ କରିବ? ଲଭ୍ ମ୍ୟାରେଜରେ ହଳଦିଆ ଫୁଲ ଦିଆହେବ? এই বিষয়ে মতো জ্ঞান নথালে দর্শক বন্ধু এই কথা দিয়ে উৎসাহিত କରନ୍ତୁ। ଦେଖନ୍ତୁ ଭଲ ଲାଗୁନି ସେଟା ଗୋଟା? ଅତି ଉତ୍ତମ ଲାଗୁଛି। ଖାଲି ଏଇଟା ଆଉ ଥରେ ଦେଖୁନ ହବ ଏଇଟା। କ'ଣଟା ହବ? ଏଇଟା ଆଗରେ ମିଟୁ ବି ଦେଖୁଛି, ସିଏ ବି କେତେଟା ଭୁଲ ଭାଲ ହେଲେ ସେ କହିଦେବ ନା ମିଟୁ। ଏଇଟା ଏମିତି ଲାଗିବ, ଏଇଟା ଏମିତି ଲାଗିବ। ଓହୋ ଏଇଟା ବସା ବସା ପାଣି ପଡିବ। ଓହୋ ଟିପ୍ ପାଣି ବସୁଥିଲା। ଟିକେ ଲାଇକ୍ କରିଦେବେ ତାକୁ, ପିଲାଟା ବହୁତ କଷ୍ଟ କରୁଛି। ଏଇଟା ଅଠା 3,500,000 ମାନେ 3,500,000। ଆହୁରି କେତେ କ'ଣ ଅଛି? ଛୋଟ ମୋଟ ଜିନିଷ ତ ଇଏ ଗୋଟେ 1.5 କୋଟି ଟଙ୍କାର ବ୍ୟାଟେରୀ। ଏଠି 1.5 କୋଟି ଟଙ୍କାର ବ୍ୟାଟେରୀ ଦେଖି ଆପଣ ଦେଖିନଥିବେ। ଆପଣ ତ କେବେ ଦେଖିନଥିବେ 1.5 କୋଟି ଏଠି ବାସ୍ନା ହବ। अलग लेवल का बंदा हूँ, अलग लेवल का बंदा। अलग लेवल का बंदा है। ତ ଇଏ କେତେ କଷ୍ଟ କରୁଛି ତା ପାଇଁ ଟିକେ କରିଦେବେ ଆଉ। ନା କରିବା ପାଇଁ ନାହିଁ। ଆଉ ତୁ ଏଥିରେ 2K view ମାନେ ମାତ୍ର 20K ଭ୍ୟୁ ସେ ଚାହୁଁଛି। ହବ ନା ହବନି? କରିଦେବେ ରହିଲି ଡିଜେ ଗାଡ଼ି ଆଉଥରେ ଦେଖନ୍ତୁ। ଶୁଣ ତାଙ୍କୁ କହିଦେବ ଟିକେ ଇଏ କରିଦେବେ, ଯୋଉ ନମ୍ବର ତାଳ ଦେଇଦବ, କଲ୍ କରିକି ଡିଜେ ବୁକିଂ କରିଦେବେ। ହଁ ଡିଜେ ଫିଜେ ଯଦି ବୁଢ଼ା ବୁଢ଼ୀ କାହାର ବାହାର ହୁଏ। କଇଁଚ କ'ଣ କହୁଥିଲା ଯେ ବୁଢ଼ାର ସବୁ ମରିଯାନ୍ତି ଶୀତ ପଡ଼ିଲାକୁ, ତେଣୁକରି ତାଙ୍କର ବାହାର ତୁରନ୍ତ କରିଦେବେ। ଯଦି ଆପଣଙ୍କ ଗାଁରେ ବୁଢ଼ା ବୁଢ଼ୀ ଥିବେ ବାହାରଟା କରିଦେବେ, ଡିଜେଟା ବୁକ୍ କରିଦେବେ। ଆଉ ଗୋଟେ ମଡିଫାଏ ଦେଖିବ ପାର୍ଟ 2ରେ। ପାର୍ଟ 2ରେ ମଡିଫାଇ ଆଉ ଗୋଟେ ଡିଜେ ହେବ ତାଙ୍କ ପାଇଁ, ମାନେ ସ୍ପେଶାଲ ତା ମୁଭିଂ ଚେୟାର ଫେୟାର ପୁରା ଗଦି। ସେଇଟା କେବଳ ବଡ଼ ଗାଡ଼ି ପାଇଁ। ହଉ ଯାହାର ପଇସା ପତ୍ର ନାହିଁ ସେଟା ବୁକିଂ ହେବ। ଆଚ୍ଛା ଏସବୁ ତାର ଇନଷ୍ଟ୍ରୁମେଣ୍ଟ ହେଲାଣି। 1.5 କୋଟି ଟଙ୍କାର 1.5 କୋଟି ଟଙ୍କାର ବ୍ୟାଟେରୀ, 3,500,000 ଅଠା। ନାଇଁ ସେ 5 ମୁଁ ଯାଉଛି ହେରି। ଆଉ ଆପଣ ନେକ୍ସଟ ଯଦି ଆପଣଙ୍କ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ତାହେଲେ ଏଟାକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କହିବେ ସେ ପାର୍ଟ 2ଟା ବନେଇବ। ଆଉ ଟିକେ